ଓହୋ, କାନ୍ଦିନି ଲୋ ମୋ ମା, କାନ୍ଦିନି ମୋ ଧନଟା ପା। ଚୁପ୍ ହେଇଯା, ଚୁପ୍ ହେଇଯା। ଭାଉଜ, ଝିଅ ଏତେ ଜୋରେ କାନ୍ଦୁଛି କଣ ପାଇଁ? ତା ଦେହ ପୁରା ଜୋରେ ତାତିଛି। ମତେ ଲାଗୁଛି ତାକୁ ଦୁଷ୍ଟିଆ ହେଇଛି। ଦେଖିଆ, ଦେଖିଆ। ଏ ମା, ତା ଦେହ ତ ପୁରା ଖଇ ଫୁଟୁଛି। ତମେ ଜଲ୍ଦି ତାକୁ ମେଡିକାଲ ନେଇଗଲ। ନାଇଁ ନାଇଁ, ଏ ଗାଁକୁ ଝଡାଝୁଡି କରିବା ପାଇଁ ସନ୍ଧ୍ୟାବେଳକୁ ଗୋଟେ ମଉସା ଆସନ୍ତି। ତାଙ୍କ ପାଖରେ ଝଡେଇ ଦେଲେ ଠିକ ହେଇଯିବ। ଭାଉଜ, ଏଟା କୋଉ ଟିଭି ସିରିଏଲ ନୁହଁ, ଭଗବାନଙ୍କୁ ଡାକିଦେଲେ ଭଗବାନ ପଳେଇ ଆସିବେ। ଏଟା ହଉଛି ରିଅଲ ଲାଇଫ। ଏଠି ଝଡା ଫୁଙ୍କା ନୁହଁ, ଏଠି ମେଡିସିନ କାମ କରିବ। କିନ୍ତୁ ତାଙ୍କ ପାଖକୁ ତ ବହୁତ ଲୋକ ଆସନ୍ତି ଆଉ ବହୁତ ଲୋକ ଭଲ ବି ହେଇଯାଆନ୍ତି। ହେ ଭଗବାନ! ଭାଉଜ, ସାଇନ୍ସ ଯାଇ କୋଉଠୁ ଯାଇ କୋଉଠି ପହଞ୍ଚିଲାଣି, ତମେ ଆହୁରି ଅନ୍ଧବିଶ୍ୱାସରେ ବୁଡି ରହିଛ। ରୋଗ କେବଳ ମେଡିସିନ ଦ୍ୱାରା ଭଲ ହୁଏ, ଅନ୍ଧବିଶ୍ୱାସ ଦ୍ୱାରା ନୁହଁ। ତମେ ଜଲ୍ଦି ଝିଅକୁ ନେଇ ମେଡିକାଲକୁ ଯାଅ। ଅନ୍ଧବିଶ୍ୱାସରେ ବୁଡି ରହି ଏମିତି ବି ଅନ୍ଧ ହେଇଯାଆନ୍ତୁନି, ଯେମିତି କାହାର ଜୀବନ ଯାଇପାରେ।